ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଏକ୍ସପ୍ରେସ୍। ତ ସାଙ୍ଗମାନେ, ଆଜି ଚାଲନ୍ତୁ ବନେଇବା ଆରିସା ପିଠା। ତ ସେଥିପାଇଁ ମୁଁ ଅରୁଆ ଚାଉଳ କିଲେ ନେଇଛି। ତାକୁ ବଢ଼ିଆସରେ ଧୋଇ ଧାଇକି ଶୁଖେଇ ଦେଇକି ଏଇ ଟାଇପ୍ର ଝୁରଝୁରା କରିଦେଇଛି। ତ ତାକୁ ଆମେ ଗୋଟେ ବଢ଼ିଆ ଗୁଣ୍ଡ ଗୋଟେ ବନେଇବା। ଏଇଠି ଦେଖନ୍ତୁ, ଗୋଟେ ପୁରା ଚିକଣ ପାଉଡ଼ର ଟାଇପ୍ର ଗୋଟେ ବନେଇଦେବେ। ଏମିତି ଦେଖନ୍ତୁ, ଏମିତି ମୁଠା କଲେ ଯେ ଗୁଣ୍ଡଟା ଏମିତି ମୁଠା ହେଇଯାଉଥିବ, ତ ଜାଣିବେ ଇଏ ପିଠା ପାଇଁ ପୁରା ରେଡ଼ି। ତ ଏଠି ମୁଁ କଢ଼େଇ ନେଇଯାଇଥିଲି। କଢ଼େଇରେ ଏଠି ମୁଁ ଗୁଡ଼ ପକାଇଦେଲି। ତ ସାଙ୍ଗମାନେ, ଏଠି ମୁଁ କିଲେ ଅରୁଆ ଚାଉଳ ନେଇଛି। କିଲେ ଅରୁଆ ଚାଉଳରେ ମୋତେ ଏଠି ଦରକାର 500 ଗ୍ରାମ, 500 ଏଧର 650 ଗ୍ରାମ ଭଳିଆ, 600 ଭଳିଆ ଗୁଡ଼ ମୁଁ ଏଠି ୟୁଜ୍ କରିଛି। ତ ଏଠି ଗୁଡ଼ ପୁରା ବାହାରୁ ନଥିଲା। ଗୋଟେ ହାତରେ ଭିଡ଼ିଓ କରିବା, ଗୋଟେ ହାତରେ ଗୁଡ଼ ବାହାର କରିବା, ସେ ହେଉନଥିଲା। ତ ମୁଁ ମୋ ସ୍ୱାମୀଙ୍କୁ କହିଥିଲି, ଟିକେ ଗୁଡ଼ଟା ବାହାର କରିଦିଅ। ତ ସେ ଏଠି ଗୁଡ଼ ବାହାର କରିଦେଲେ। ତ ମୁଁ ଏଠି ଗୋଳେଇ ଗୋଳେଇ ତାକୁ ବଢ଼ିଆସେରେ ମେଲ୍ଟ କରିଦେଲି। ତ ଏଠି ମୁଁ ପକାଇଦେଲି ଧଳା ରାଶି। ତ ସାଙ୍ଗମାନେ, ଆପଣଙ୍କୁ ଯଦି ପାନ ମଧୁରୀ ଭଲ ଲାଗେ ତ ପାନ ମଧୁରୀ ପକାଇ ପାରିବେ, ଧଳା ରାଶି ବି ଯଦି ଭଲ ଲାଗେ ତାକୁ ବି ପକାଇ ପାରିବେ। ତାକୁ ଏମିତି ପକାଇକିନା ଗୋଟେ ଫୁଟିବାକୁ ଛାଡ଼ିବେ। ତାପରେ ଏମିତି ହାତରେ ଏମିତି ଟିକେ ନେଇକି ଏମିତି ଟେଷ୍ଟ କରିବେ। ଦେଖନ୍ତୁ, ଏମିତି ଗୋଟେ ତାର ଟାଇପ୍ର ଏମିତି ପଡ଼ୁଥିବ, ତାହେଲେ ଜାଣିଦେବେ ଯେ ଏଇ ପାଗଟା ହିଁ ଠିକ୍। ତାପରେ ଯେଉଁ ଅରୁଆ ଚାଉଳ ଗୁଣ୍ଡ କରିକି ରଖିଥିବେ, ତାକୁ ଏମିତି ଅଳ୍ପ ଅଳ୍ପ କରିକିନା ତାକୁ ବଢ଼ିଆସେରେ ଏମିତି ଫେଣ୍ଟି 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 ଏଇ ଟାଇପ୍ର ପାଗଟେ ଯେମିତି ହେବ। ତ ମୁଁ ଏଠି ନେଇ ଆସିଥିଲି ଗୋଟେ ଜରି ପ୍ୟାକେଟ୍, ଗୋଟେ ନେଇ ଆସିଥିଲି ଯେଉଁ ତେଲ ପ୍ୟାକେଟ୍ ଜରି। ତ ତାକୁ ଏମିତି ମଝିରୁ କାଟି ଦେଇକିନା ଦୁଇ ସାଇଡ଼୍ରୁ ଇଏ କରିଦେଇଥିଲି। ତ ମୁଁ ଏଇ ଟ୍ରିକ୍ଟା ମୁଁ ଏଇ ଗୋଟେ ଭିଡ଼ିଓ ମାଧ୍ୟମରେ ହିଁ ମୁଁ ଶିଖିଛି। ତ ଏମିତି ଅଳ୍ପ ଅଳ୍ପ କରିକିନା ସେଇ ଯନ୍ତଣୀ ଏମିତି ଅଳ୍ପ ଅଳ୍ପ କରିକିନା ନେବେ। ଦେଖନ୍ତୁ, ଏଇଠି ମୋର ହାତ ବି ବିଶେଷ ମାନେ ଲାଗିଲାନି। ମୁଁ ଅଳ୍ପ ଅଳ୍ପ କରିକିନା ଏମିତି ଗୋଟେ ହାତରେ କରିବାକୁ ଚେଷ୍ଟା କରୁଛି। ତ ଦେଖନ୍ତୁ, ଏମିତି ତେଲରେ ପକାଇଦେଲି। ତ ସାଙ୍ଗମାନେ, ଯନ୍ତଣୀଟା ଟିକେ ଗରମ ଥିବାରୁ ପିଠାର ସେପ୍ଟା ଟିକେ ବଙ୍କା ତେଢ଼ା ହେଇଛି, ତ ସେଇଟାକୁ ଟିକେ ଇଗ୍ନୋର କରନ୍ତୁ। ତ ସାଙ୍ଗମାନେ, ଏଇଟା ହେଉଛି ମୋର ଫାଷ୍ଟ ଭିଡ଼ିଓ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦେଖନ୍ତୁ, ଏଇଠି ମୋର ପିଠାଟି ପୁରା ରେଡ଼ି।